ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଓ ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ ଏବଂ ଆଜିର ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜିର ଉପସ୍ଥାପନା ପ୍ରସଙ୍ଗ ହେଉଛି ଭକ୍ତମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରାଯାଇଥିବା କିଛି ପ୍ରଶ୍ନ ଓ ଠାକୁରଙ୍କର ସେହି ପ୍ରଶ୍ନଗୁଡ଼ିକର ସରଳ ଉତ୍ତର। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭକ୍ତମାନେ ବେଳେବେଳେ କିଛି କିଛି ପରିସ୍ଥିତିରେ କ'ଣ କରିବା ଆବଶ୍ୟକ ବୁଝିପାରନ୍ତି ନାହିଁ। ସେତେବେଳେ ନିଜର ଶଙ୍କା ଦୂର କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରି ବୁଝନ୍ତି, ଆଉ ଠାକୁର ମଧ୍ୟ ଅତି ସରଳ ଭାବରେ ନିଜ ଭକ୍ତମାନଙ୍କର ମନରେ ସୃଷ୍ଟି ହେଉଥିବା ପ୍ରଶ୍ନ ଓ ସମସ୍ୟାର ସମାଧାନ କରିଦିଅନ୍ତି। ସେଥିମଧ୍ୟରୁ ଜଣେ ମା ଥରେ ପ୍ରଶ୍ନ କଲେ, ଠାକୁର, ମୋ ଝିଅର ବିବାହ କରିଦେଇଛି, କିନ୍ତୁ ଅଦୀକ୍ଷିତ ପରିବାରରେ। ସେଠାରେ ସେମାନେ ମାଛ ଖାଇବାକୁ ଜୋର କରନ୍ତି, ତେଣୁ ଝିଅ ସେଠାକୁ ଯିବାକୁ ଚାହେଁନା। ମୁଁ ଏବେ କ'ଣ କରିବି? ଠାକୁର ତାଙ୍କୁ ବୁଝାଇ କହିଲେ, ଉପଯୁକ୍ତ ଘରେ ଯଦି ଝିଅ ଦେଇଥାଉ ତେବେ ପଠାଇବୁନି କାହିଁକି? ସେମାନେ ତାଙ୍କର ବୁଝିବା ଅନୁଯାୟୀ ମାଛ ଖାଇବା ପାଇଁ ଜୋର କରନ୍ତି, କିନ୍ତୁ ତୋ ଝିଅ ଯଦି ସେମାନଙ୍କୁ ସେବା ଯତ୍ନ ଭଲ ଭାବରେ କରେ ଏବଂ ଆଦର କରି ସେମାନଙ୍କ ମତ ନେଇ ନିରାମିଷ ଖାଏ, ତେବେ କ'ଣ କିଛି ଅଟକିଯିବ? ବରଂ ତୋ ଝିଅ ଯଦି ସେମିତି ହୁଏ, ତା ଦୌଲତରେ ତା ଶାଶୁଘରର ସମସ୍ତେ ତାର ଇଚ୍ଛାଟିକୁ ବୁଝିବେ। ଏତେ ଟିକେ ନ କରିପାରିଲେ ତୋ ଶିକ୍ଷାର ବାହାଦୁରୀ କେଉଁଠି? ବ୍ୟସ୍ତ ହଅନି, ତୋ ଝିଅ ଯେତେବେଳେ ସେ ଠିକ୍ ପାରିବ। ଆଉ ଜଣେ ମା ପ୍ରଶ୍ନ କଲେ, ଠାକୁର, ମୁଁ କାହାରିଙ୍କର କଟୁ କଥା ବା ଖରାପ କଥା ସହିପାରେନା। ଯେତେବେଳେ ମୋତେ ଏପରି କେହି କୁହନ୍ତି, ମୋର ରାଗ ଏକଦମ ଚରମ ସୀମାରେ। ଏହାର କିଛି ଉପାୟ କୁହନ୍ତୁ। ଠାକୁର ଉତ୍ତରରେ କହିଲେ, ତୁ ଏସବୁ ନେଉ ବା କାହିଁକି? ନେଉ ବୋଲି ତ ସହିପାରୁନା। ଯେତେବେଳେ ତତେ କେହି ଏହିପରି ବ୍ୟବହାର କରନ୍ତି, ସେତେବେଳେ ସବୁ କଥା ଶୁଣିବୁ, କିନ୍ତୁ ଯାହା ତୋ ପାଇଁ ଭଲ ଏବଂ ବିକାଶରେ ସହାୟ ହେବ ତାହା ହିଁ ଗ୍ରହଣ କରିବୁ। ଆଉ ମନ୍ଦ କଥାରେ କାନ ହିଁ ଦେବୁନି, ଯେପରି ତାହା ତୋର ହିଁ ନୁହେଁ। ଯଦି ଏହିପରି କରୁ, କୌଣସି ପ୍ରତ୍ୟାଶା ଯଦି ନ ରଖି ଏବଂ ସବୁକିଛି ପାଇଁ ଯଦି ରାଜି ଥାଉ, ତେବେ ଆଉ କିଛି କରିବାକୁ ହେବନି। ଏହାପରେ ଅନ୍ୟ ଜଣେ ମା ତାଙ୍କ ପୁଅ ସମ୍ବନ୍ଧରେ କହିଲେ, ଠାକୁର, ମୋର ପୁଅଟି ମୋତେ ବା ତାର ବାପାଙ୍କୁ ବିଶେଷ ଭକ୍ତି କରେନା। ମୁଁ ଭାବୁଛି ଯଦି ଆପଣଙ୍କୁ ଟିକିଏ ଭକ୍ତି କରିପାରନ୍ତା, ତେବେ ହୁଏତ ଆଉ ଚିନ୍ତା କରିବାକୁ ପଡ଼ନ୍ତାନି। ଶ୍ରୀ ଶ୍ରୀ ଠାକୁର କିନ୍ତୁ ଏକଦମ ତାଙ୍କର ଓଲଟା କଥାଟି କହିଲେ। ପିତାମାତା ବା ତତୁଲ୍ୟ ଯେଉଁମାନେ, ସେମାନେ ହେଲେ ଜୀବନ୍ତ ଗୃହ ଦେବତା। ଏଇ ଜୀବନ୍ତ ଗୃହ ଦେବତାଙ୍କର ପୂଜାରେ ଯଦି ତ୍ରୁଟି ହୁଏ, ତେବେ ଅନ୍ୟ ଦେବତାଙ୍କର ମଧ୍ୟ ପ୍ରସାଦ ଲାଭ କରାଯାଇପାରେନା। ମାତୃଭକ୍ତି ନାହିଁ, ପିତୃଭକ୍ତି ନାହିଁ, ଅଥଚ ଗୁରୁଭକ୍ତି, ଏହା ଖୁବ୍ କମ୍ ହିଁ ଦେଖିବାକୁ ପାଇବ। ଯିଏ ଇଷ୍ଟଙ୍କୁ ପ୍ରସନ୍ନତା କରିବାକୁ ଚାହିଁବ, ସେ ମଧ୍ୟ ନିଜର ପିତାମାତାଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରିବ। ଏହିଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ନିଜର ବାଣୀ ଓ ଉଦ୍ବୋଧନ ଦେଇ ଭକ୍ତମାନଙ୍କର ଜୀବନ ରାସ୍ତାକୁ ସରଳ କରିବାକୁ ଚେଷ୍ଟା କରନ୍ତି। ଆପଣମାନଙ୍କୁ ଆଜିର ପ୍ରସଙ୍ଗ କିପରି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଜୟଗୁରୁ।